ଆଜିର ଡେଟ୍ରେ ଓଏସସିଆଇଟି କୋର୍ସ କରିବା ପାଇଁ ଆପଣଙ୍କ ଅଞ୍ଚଳରେ ଯେଉଁ ଅଥରାଇଜ୍ କମ୍ପ୍ୟୁଟର ସେଣ୍ଟର କୋଉଟା, ସେଇଟା ସର୍ଚ୍ଚ କରି ବାହାର କରନ୍ତୁ। ମୋ କଥାରେ ଭାସି ଯାଆନ୍ତୁନି ବା ଓଡ଼ିଶା ଏଜୁକେସନ୍ ଏକାଡେମୀ ଯେଉଁ ଟିଚର ମାନେ ଆପଣଙ୍କ ପାଖକୁ ଯାଉଛନ୍ତି, ସେମାନଙ୍କ କଥାରେ ବି ଭାସି ଯାଆନ୍ତୁନି। ଆପଣ ସତ ଜାଣିବା ପାଇଁ ଚେଷ୍ଟା କରନ୍ତୁ। ସ୍କ୍ରିନ୍ ଉପରେ ଆପଣ ଦେଖିପାରୁଥିବେ, ଗୁଗଲରେ ଓକେସିଏଲ୍ ଲେଖି ସର୍ଚ୍ଚ କରିବେ, ସେଣ୍ଟର ଲୋକେଟର କରି ଆପଣ ଅପସନ୍ ଆସିବେ। ସେଠି କ୍ଲିକ୍ କଲା ପରେ ଆପଣ କ'ଣ କରିବେ? ରାଜ୍ୟ ସିଲେକ୍ଟ କରିବେ, ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ, ଆପଣ ଯେଉଁ ବ୍ଲକରେ ବସବାସ କରୁଛନ୍ତି। ଯଦି ଜଳେଶ୍ୱର ତ ଜଳେଶ୍ୱର, ବାଲିଆପାଳ ତ ବାଲିଆପାଳ। ମୁଁ ଜଳେଶ୍ୱର ବ୍ଲକ କଥା ଏବେ କହୁଛି। ତ ଜଳେଶ୍ୱର ସିଲେକ୍ଟ କରି ଯେତେବେଳେ ଆପଣ ସର୍ଚ୍ଚ କରିବେ, ସେଥିରେ ପାଞ୍ଚଟି ସେଣ୍ଟର ଆସିବ। ସେଥିରୁ ଆପଣଙ୍କ ଅଞ୍ଚଳରେ ଓଡ଼ିଶା ଏଜୁକେସନ୍ ଏକାଡେମୀ ଆସିବ, ଯେଉଁଟାକି ପାଳସାହି ନିକଟସ୍ଥ ଦେବକୁମାର ଗ୍ରାମରେ। ଆପଣମାନଙ୍କୁ ମୁଁ କହି ରଖୁଛି, ୟା ବ୍ୟତୀତ ଓସିଆଇଟି କମ୍ପ୍ୟୁଟର ନେଇକି ଯଦି ଆପଣମାନଙ୍କୁ କେହି ବୁଝାଉଥାନ୍ତି, ତ ତାହେଲେ ଆପଣ ସତର୍କ ହେଇଯାଆନ୍ତୁ। ସେ ପିଲାର ଭବିଷ୍ୟତ ସହିତ ଖେଳ ଖେଳାଯାଉଛି। ସରକାର ଗାଇଡଲାଇନ୍ସ ହିସାବରେ ସରକାର କ'ଣ କରିଛି ନା, ଯୋଉଠି ସେ ଅଥରାଇଜ୍ କମ୍ପ୍ୟୁଟର ସେଣ୍ଟର ରଖିଛି, ସେ ଅଞ୍ଚଳର ପିଲାମାନେ ସେଇଠି ହିଁ କୋର୍ସ କରିବେ। ଆଉ ଯିଏ ଆପଣଙ୍କ ପାଖକୁ ଆସି ଓସିଆଇଟି କଥା ବୁଝାଉଛି, ସେ ଅଥରାଇଜ୍ କମ୍ପ୍ୟୁଟର ସେଣ୍ଟର ଷ୍ଟାଫ୍ ହେଇଥିବା ଦରକାର ଆଉ ସେ ପ୍ରପର ସରକାରଠୁ ଟ୍ରେନିଂ ନେଇଥିବା ଦରକାର। ଯେଉଁମାନେ ବୁଝାଉଛନ୍ତି, ନା ସେମାନଙ୍କର ଅଥରାଇଜ୍ ସେଣ୍ଟର ଅଛି, ନା ସେମାନେ ଟ୍ରେନିଂ ନେଇଛନ୍ତି, ନା ସେଣ୍ଟର କୋଡ୍ ଅଛି, ନା ସେମାନଙ୍କ ପାଖରେ ବ୍ୟାନର ଲାଗିଛି, କିଛି ନାହିଁ। କେବଳ କିଛି ପଇସା ଲୋଭରେ ସେମାନେ କ'ଣ କରୁଛନ୍ତି? ଛାତ୍ରମାନଙ୍କୁ ବି ଛାଡ଼ୁନାହାନ୍ତି। ମାନେ ତାଙ୍କର ଷ୍ଟୁଡେଣ୍ଟମାନଙ୍କୁ ପଇସା ଦେଇ କିଛି ଭଦ୍ର ବ୍ୟକ୍ତି, କିଛି ଟିଚରମାନଙ୍କୁ ଖୁଆଇ ପିଇ ପିଲାଙ୍କୁ ବା ପିଲାଙ୍କର ଗାର୍ଡ଼ିଆନକୁ ମୋଟିଭେସନ କରାଉଛନ୍ତି ଆଉ ଭୁଲ ଭାଲ ଇନଫର୍ମେସନ ଦେଉଛନ୍ତି। କିଛି ଗାର୍ଡ଼ିଆନକୁ ଯେତେବେଳେ ଆମେ ବୁଝେଇଲୁ ଯେ ଆପଣଙ୍କୁ ଏମିତି ଯିଏ କହିଛି ଭୁଲ କହିଛି, ଆପଣମାନେ ତାଙ୍କ କଥାରେ ଭାସି ଯାଆନ୍ତୁନି। ଯଦି ସେ ଆପଣମାନଙ୍କୁ ଆଡ଼ମିସନ୍ କରେଇଛନ୍ତି, ସେଣ୍ଟର କୋଡ୍ ମାଗନ୍ତୁ। ଯେଉଁ ପିଲାକୁ ଆଡ଼ମିସନ୍ କରେଇଛନ୍ତି, ତାର ଲର୍ଣ୍ଣିଂ କୋଡ୍, ଆଇଡି, ପାସୱାର୍ଡ ମାଗନ୍ତୁ। ଯେତେବେଳେ ସେ ଗାର୍ଡ଼ିଆନ ମାନେ ଯାଇ ସେମାନେ ସବୁ ମାଗିଛନ୍ତି, ସେମାନେ କ'ଣ କହୁଛନ୍ତି? ଯଦି ମୁଁ ସାର୍ଟିଫିକେଟ୍ ନ ଦେଇପାରିବି, ଲକ୍ଷେ ଟଙ୍କା ଆପଣମାନଙ୍କୁ ଦେବି। ତ ଦେଖନ୍ତୁ, ମାନେ କେତେ ମଜାକ ଉଡ଼ଉଛନ୍ତି ପିଲାର ଆଉ ଗାର୍ଡ଼ିଆନ ମାନଙ୍କର। ସେ ପିଲାର ଭବିଷ୍ୟତ କ'ଣ ଲକ୍ଷେ ଟଙ୍କା? ଗୋଟିଏ ପିଲା ଯେତେବେଳେ ଫର୍ଜରୀ ସାର୍ଟିଫିକେଟ୍ ନେବ, ଯେତେବେଳେ ରିଜେକ୍ଟ ହେଇଯିବ, ତାର ମୂଲ୍ୟ କ'ଣ ଲକ୍ଷେ ଟଙ୍କା? ତେଣୁ ଏ ଭିଡ଼ିଓ ଯେଉଁମାନେ ବି ଦେଖୁଛନ୍ତି, ଆପଣ ଯଦି ଛାତ୍ର ହେଇଥିବେ ବା ଆପଣ ତାଙ୍କର ପିତାମାତା ବା ସେ ଏରିଆରେ ଆପଣ ଜଣେ ଶିକ୍ଷିତ ବ୍ୟକ୍ତି ବା ଭଦ୍ର ବ୍ୟକ୍ତି, ତ ଆପଣମାନେ କ'ଣ କରିବେ? ଆପଣଙ୍କ ଅଞ୍ଚଳରେ ପିଲାମାନଙ୍କର ଭବିଷ୍ୟତକୁ ନେଇକି ଯେଉଁ ଖେଳ ଖେଳାଯାଉଛି, ସେ ବିଷୟରେ ଆପଣ ସତର୍କ ହୁଅନ୍ତୁ, ତାକି ଆପଣ ସତର୍କ ହେଲେ ଆପଣଙ୍କ ଅଞ୍ଚଳରେ ପିଲାମାନଙ୍କ ଭବିଷ୍ୟତ କେବେ ବି ଖରାପ ହେବନି। କାହାର ସାହସ ହିଁ ହେବନି ଆପଣଙ୍କ ଅଞ୍ଚଳରେ ପିଲାମାନଙ୍କୁ ଭୁଲଭାଲ ଇନଫର୍ମେସନ୍ ଦେବା। ଏସବୁ ନିଶ୍ଚିତ ବନ୍ଦ ହେଇପାରିବ। ଯେଉଁମାନେ ଏ ଭିଡ଼ିଓକୁ ଦେଖୁଛନ୍ତି, ତ ଆପଣମାନେ ଯଦି ସତର୍କ ନ ହେବେ, ତ ଆପଣଙ୍କ ଆଖି ଆଗରେ ଆପଣଙ୍କ ପିଲାମାନଙ୍କର ଭବିଷ୍ୟତକୁ ଖରାପ କରାଯିବ। ଯଦି ଆପଣ ଏମିତି ଚାହୁଁଥାନ୍ତି, ତ ତାହେଲେ welcome, ଆପଣ ଯାଆନ୍ତୁ, ପିଲାଙ୍କର ଭବିଷ୍ୟତ ଖରାପ କରନ୍ତୁ। ଆପଣମାନେ ସତର୍କ ହୁଅନ୍ତୁ। ଏମିତି କେହି ବି କମ୍ପ୍ୟୁଟର ବିଷୟରେ ଯଦି ଆପଣ ଏରିଆରେ ବୁଝାଉଥାନ୍ତି, ତାଙ୍କୁ ସିଧା ଅଟକାନ୍ତୁ ଏବଂ ତାଙ୍କୁ ପଚାରନ୍ତୁ କେଉଁ ସେଣ୍ଟରରୁ ଆସିଛନ୍ତି, ସେଣ୍ଟର କୋଡ୍ ଦେଖାନ୍ତୁ, କେଉଁ କୋର୍ସ ଦେଉଛନ୍ତି, କାହାକୁ ଦେଇପାରିବେ, କେମିତି, ସରକାର କ'ଣ ଇନଷ୍ଟ୍ରକ୍ସନ୍ ଅଛି, ସବୁ ପଚାରନ୍ତୁ। ଅନଲାଇନ୍ ସର୍ଚ୍ଚ କରନ୍ତୁ, ଟୋଲ୍ ଫ୍ରିରେ କଥା ହୁଅନ୍ତୁ। ହେଲା ପରେ ଯେତେବେଳେ ଆପଣ ସାଟିସ୍ଫାଇଡ୍ ହେଇଯିବେ ଯେ ହଁ, ଏଇ ଏମାନଙ୍କର ଅଥରାଇଜ୍, ତ ତାହେଲେ ସେମାନଙ୍କୁ ଆଲାଉଡ୍ କରନ୍ତୁ ଆପଣଙ୍କ ଏରିଆରେ ପିଲାମାନଙ୍କୁ ଶୁଣିବା ପାଇଁ। ଆଉ ଯେଉଁମାନେ ଅଥରାଇଜ୍ ନାହାନ୍ତି, ତ ଆଟଲିଷ୍ଟ ସେମାନଙ୍କୁ ଆଲାଉଡ୍ କରନ୍ତୁନି, ସେମାନଙ୍କୁ ଅଟକାନ୍ତୁ। ନଚେତ୍ ଆପଣଙ୍କ ଅଞ୍ଚଳରେ ପିଲାମାନଙ୍କର ଭବିଷ୍ୟତ ସମ୍ପୂର୍ଣ୍ଣ ରୂପେ ଖରାପ ହେଇଯିବ। ଧନ୍ୟବାଦ।